ଗୋବିନ୍ଦପୁର କଲେଜ ଗୋଟେ ଉନ୍ନତମାନର କଲେଜ ଏବଂ ଏ ଅଞ୍ଚଳରେ ଲୋକମାନଙ୍କର ଶିକ୍ଷା ପ୍ରତି ଆଗ୍ରହ ଅଛି କାହିଁକିନା ଜନସାଧାରଣଙ୍କର ସାହାଯ୍ୟ ସହଯୋଗରେ ଗୋଟେ ଶିକ୍ଷା ଅନୁଷ୍ଠାନ ଆଗକୁ ବଢ଼େ ତେଣୁକରି ଏଠାର ଇନଫ୍ରାଷ୍ଟ୍ରକ୍ଚର ଏଠି ପିଲାମାନଙ୍କର ଉତ୍ସାହ ଶିକ୍ଷକମାନଙ୍କର ଉତ୍ସାହ ଏବଂ ସ୍ଥାନୀୟ ବିଧାୟକ ତଥା ଜନସାଧାରଣଙ୍କ ଉତ୍ସାହକୁ ମୁଁ ଧନ୍ୟବାଦ ଦେଉଛି ସାର୍ ମାନ୍ୟବର ଶିକ୍ଷାମନ୍ତ୍ରୀ ଆପଣ ଆମର ପ୍ଲସ୍ ଟୁର ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ଖୋଲିଛି ପ୍ଲସ୍ ଥ୍ରୀର ସେକେଣ୍ଡ ଇୟର୍ ଥାର୍ଡ଼ ଇୟର୍ ଖୋଲିଛି କିନ୍ତୁ ଫାର୍ଷ୍ଟ ଇୟର୍କୁ ପରମିସନ୍ ଦିଆଯାଉନି କ'ଣ କାରଣ ଫାର୍ଷ୍ଟ ଇୟର୍ ପରମିସନ୍ ଦେବା ପାଇଁ ଚିନ୍ତା ଚାଲିଛି ସାର୍ ଆଉ କୃଷିମନ୍ତ୍ରୀ ହିସାବରେ ଗୋଟେ ପ୍ରଶ୍ନ ସାର୍ ବର୍ତ୍ତମାନ ଯେଉଁ ଆମର ଧାନ ଉଠାଯାଉଛି ସରକାରଙ୍କ ତରଫରୁ ସବୁଆଡ଼େ ନେଗ୍ଲେନ୍ସି ଫିଲ୍ କରାଯାଉଛି ଏ ବାବଦରେ ଚାଷୀମାନେ ପ୍ରତିକ୍ରିୟାଶୀଳ ଜଣେ ବିଧାୟକ ବିଧାନସଭାରେ ବିଷ ଖାଇବାକୁ ଚାହୁଁଛନ୍ତି ସଂଗ୍ରହ କରିବା ଦାୟିତ୍ୱ ହେଉଛି ଆମର ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟର ଗତକାଲି ମାନ୍ୟବର ମନ୍ତ୍ରୀ ମଧ୍ୟ ବିଧାନସଭାରେ ଉତ୍ତର ରଖିଛନ୍ତି